टिकेट देखो पूरी जूता रखो आ गए पैसा लगा टिकेट रख ଏବେ ହେଇ ଏଣ୍ଟ୍ରି କଲୁ ଗେଟ୍ ଭିତରକୁ। ଦେଖିପାରୁଥିବ ପାଣି ଚାଲିଛି, ଝରଣା ପାଣିଟା ଆସୁଛି ଉପରୁ। ଆମର ସବୁ ଚାଲିଛନ୍ତି। ଏମିତି ଆହୁରି ବହୁତ ଉପରକୁ ଯିବା ପାଇଁ ପଡ଼ିବ। ଏଇଟା କେତେ ପାଉଛ ରେ? ହାଁ ଏଇଟା କେତେ ପାଉଛ ଅଛି? 264 ପାଉଛ। ମୋ ବାପା ଏତିକି ଆଇଲା ବେଳକୁ ପାଣି ବାହାରିଲାଣି। ଦେଖିପାରୁଥିବ ପାହାଡ଼ ଉପରକୁ ଚଢ଼ା ଚାଲିଛି। ପାଣି ସେପଟେ ଝରୁଛି। ଏଇଠି ଯିଏ ଚଢ଼ିକି ପାରିବ ସିଏ ତାର ମାଛ କାନ୍ଦଣା ଯିବ ହେଲା। ବାପା एक बार तुम्हारे साथी सकाल वाली बाहर बाहर का यूट्यूब वाला बाहर ଦେଖିପାରୁଥିବ ଝରଣାଟା ପାଣି ବାହାରୁଛି। ଆହୁରି ଉପରକୁ ଚଢ଼ିବାକୁ ପଡ଼ିବ। ଏପର୍ଯ୍ୟନ୍ତ କିଛି ହେଇନାହିଁ ରାସ୍ତା। 264 ପାଉଛ ନା କ'ଣ? ଦେଖିପାରୁଥିବ କେତେ ଉପରକୁ ଯିବାକୁ ପଡ଼ିବ। ଏଠି ମାଙ୍କର ମନ୍ଦିର ଅଛି। ଦେଖିପାରୁଥିବ ଆଉ ଚାଲି ପାରୁନାହାନ୍ତି। ଆହୁରି ଅଛନ୍ତି। ଏବେ ଜୋତା ଷ୍ଟାଣ୍ଡରେ ପହଞ୍ଚିଗଲେ ଜୋତା ରଖିବୁ। ଦେଖିପାରୁଥିବ କେମିତି ଲାଗୁଛି? ଦେଖିପାରୁଥିବ ଝାଳନାଳ ହେଇଗଲାଣି। ଆଉ ଆମ ସାର୍କୁ ଦେଖିପାରୁଥିବ। ଚପଲ ଏଇଠୁ କିଏ ଅଛି? ଟିକେଟ ମୁଁ ଦେଖୁଛି। ଭାଇ ଆମର ଡ୍ୟୁଟିରେ ଅଛନ୍ତି। ଯାଅ ଯାଅ ଜୁତା ରଖି ଦିଏ ଭାଇ।
ଦେଖିବାକୁ ଗୋଟେ ଜୋତା ଷ୍ଟାଣ୍ଡ ହେଇଛି ସମସ୍ତେ ଜୋତା ରଖୁଛନ୍ତି ଆମେ ଏଇ କଡ଼କୁ ଆସିବା କରୁ ପୁରା ସାମ୍ନାରେ ରଖିବ ତାପରେ ରଖ କେମିତି ଲାଗୁଛି चलो चलो आसो निद वाले ଏଇଟା ଦେବା ନା ଆହୁରି ଉପରକୁ ବାଟ ଅଛି ଦେଖିପାରୁଥିବ ଆହୁରି ଉପରକୁ ପହଞ୍ଚିଗଲା ମନ୍ଦିର ପହଞ୍ଚିଗଲା ସେଠି ବେଶୀଟା ପଇସା ତ ଆମ ହାତରେ ଖୋଲିବନି 10 ଟଙ୍କା ଲୋକ ଦେଖିପାରୁଥିବ ଉପରର ସୌନ୍ଦର୍ଯ୍ୟ ଏମିତି ଭଳି ଦେଖାଯିବ ତ ଆହୁରି ଉପରକୁ ରାସ୍ତା ଅଛି ମଧ୍ୟ ଦେଖିପାରୁଥିବ ଦାନ ବାକ୍ସ ମନ୍ଦିରରେ ନାନା ପୂଜା କରିବାକୁ ଖାଇ କ'ଣ ଯିବାନି